ସବୁଠି ଜଳ ସମସ୍ୟା, ସେ ପୂର୍ବ ହେଉ କି ପଶ୍ଚିମ କି ଦକ୍ଷିଣ, ଟୋପାଏ ପାଣି ପାଇଁ ଚାଲିଛି ସଂଘର୍ଷ। ଜଳ ଲାଗି ଏଠି ଏଇ ଛୋଟିଆ ଚୁଆ ହିଁ ସାହା ବର୍ଷା, ଯେଉଁଠି ରାତି ପାହିଲେ ମହିଳା ଓ ଯୁବତୀମାନେ ଭିଡ଼ ଲଗାନ୍ତି, ଗରା ମାଠିଆରେ ପାଣି ବୋହି ଘରକୁ ନେଇଥାନ୍ତି। ଏ ଦୃଶ୍ୟ ହେଉଛି କୋରାପୁଟ ନନ୍ଦପୁର ବ୍ଲକ ପେଟାଲ ଗାଁର। ଏଠାରେ ବସବାସ କରନ୍ତି ହଜାରେରୁ ଉର୍ଦ୍ଧ୍ୱ ଲୋକ, ହେଲେ ପିଇବା ପାଇଁ ଅଛି ମାତ୍ର ଦୁଇଟି ନଳକୂପ, ସେଥିରୁ ଗୋଟିଏ ଅଚଳ ଥିବାବେଳେ ଅନ୍ୟଟିରୁ ଲୌହଯୁକ୍ତ ପାଣି ବାହାରୁଛି। ଫଳରେ ନିକଟସ୍ଥ ପାହାଡ଼ ତଳ ଧାନ ଜମି କୂଳରେ ଚୁଆରୁ ମେଣ୍ଟୁଛି ଶୋଷ। ଆମର ପାଣି ସମସ୍ୟା ବେଶୀ, ଆମର ତିନିଟା ନଳକୂଅ ଅଛି, ଗୋଟେ ଜାମ ଅଛି, ଦୁଇଟା ଗୋଟେ ଭଲ ଭାବରେ ଚାଲୁଛି ଟିକେ, ଆଉ ଗୋଟେ ଟିକେ ଗଳିଆ ପାଣି ବାହାରୁଛି। ସେଥିପାଇଁ ଆମେ ବହୁତ ଅସୁବିଧା ହେଉଛୁ ସେ ଝରଣା ପାଣି ପିଇବାକୁ, ସେଠି ପାଣି ବାହାରୁ ନାହିଁ। ଆମେ କୁହେଲେ ସରକାର ବାବଦରେ କୁହେଲେ ଗୋଟେ ସାହାଯ୍ୟ କଲେ ଆମେ ଟିକେ ସହଯୋଗ ହେଇଥାନ୍ତୁ ବୋଲା ପରି ଆମର ଆଶା। ଆମର ସମସ୍ୟା ଜଳ ବୋରିଂ ରହିଲା, ଗୋଟେ ବୋରିଂ ନସିଗଲା, ଗୋଟେ ଗଲା ହେଇଗଲା, ଆମକୁ ପାଣି ପିଇବାକେ ଗାଡ଼ର ପାଣି ଆଣି ଖାଇଲେ ଝାଡ଼ା ବାନ୍ତି ହେଇଗଲୁନି, କିଛି ଗାଡ଼ି ବାଡ଼ି ଆସେ ନାହିଁ, ଆମକୁ ନେବାକେ କ'ଣ ଡାକ୍ତର କହିଲେ ଆସେ ନାହିଁ କି କିଏ କହିଲେ ଆସେ ନାହିଁ, ମେଡ଼ିକାଲ ନେବା ଗାଡ଼ି ଅସୁବିଧା। ଏବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ପିଇବା ପାଣିର ସୁବିଧା ନଥିବା ବେଳେ ପୋଖରୀ ଦୂର କରୁଛି ଜଳ କଷ୍ଟ। କଟକ ଜିଲ୍ଲା ବାଙ୍କି ବ୍ଲକ ଗୋପାଳପୁର ଗାଁ ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ, ତଥାପି ପାଣି ସମସ୍ୟା ଉପରେ ଆଜି ଯାଏଁ ପଡ଼ିନି ପ୍ରଶାସନର ନଜର। ଦୁଇଟି ଟ୍ୟୁବୱେଲ ରହିଛି, ହେଲେ ଗୋଟିଏରୁ ବାହାରୁଛି ପାଣି, ଯାହା ପାଇଁ ମହିଳାଙ୍କ ମଧ୍ୟରେ ହୁଏ ପ୍ରତିଯୋଗିତା, କାହାକୁ ମିଳେ ତ କିଏ ପୁଣି ନିରାଶ ହୋଇ ଘରକୁ ଫେରେ, ଫଳରେ ବାଧ୍ୟ ହୋଇ ପୋଖରୀରୁ ପାଣି ଆଣିଥାନ୍ତି ଲୋକେ। ବାରମ୍ବାର କହିଲା ସତ୍ତ୍ୱେ ପ୍ରଶାସନ ନାହିଁ, ରାଜନୀତି କ୍ଷେତ୍ର ପୁରା ଏକଦମ ଡାଉନ, ସରପଞ୍ଚର ଅଭିନୟ କିଛି ନାହିଁ, ଗୋଟେ ୱାର୍ଡ଼ ମେମ୍ବରଠୁ ହୀନ ବର୍ତ୍ତମାନ, ବା ଆମର ଗୋପାଳପୁର ପଞ୍ଚାୟତରେ ରାଜନୀତିକ ସ୍ଥିତି, ସରପଞ୍ଚ ୱାର୍ଡ଼ ମେମ୍ବରଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ କି ମିଟିଂ ମଧ୍ୟ ହେଉନାହିଁ, ତେଣୁ କହି କହି ବହୁତ କଥା ଲୋକମାନେ ରହିଗଲେଣି। ଗୋପାଳପୁର ପାଣି ସମସ୍ୟା ହେଇଛି, ସମସ୍ୟା ହେବାର କାରଣ ମାନେ ମାନେ ଆମର ଡିଜାଇନ୍ ହେଇଥିଲା ଯେଉଁ ସ୍କିମ୍ଟା, ସେତେବେଳେ ସେଟା ଘରକୁ ଷ୍ଟାଣ୍ଡ ମାନେ ଦେବା ପାଇଁ ପ୍ରୋଭିଜନ୍ କରାଯାଇନଥିଲା, ଷ୍ଟାଣ୍ଡ ପୋଷ୍ଟ ଜରିଆରେ ପାଣି ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଏବଂ ଏମିତି ମିନିଟାଇମ୍ ମାନେ କିଛି ଲୋକ ମାନେ ଘରକୁ ଅନ୍ଅଥରାଇଜ୍ ଭାବରେ ହାଉସ୍ କନେକ୍ସନ୍ ନେଇଯାଇଛନ୍ତି, ଯାହାଫଳରେ ପାଣି ଲାଷ୍ଟ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନି, ଏବଂ କିଛି ଲୋକ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ତାଡ଼ଦା ପଞ୍ଚାୟତର ମଧ୍ୟ ସମାନ ସ୍ଥିତି, ବସୁଧା ଯୋଜନାରେ ପାଣି ଟାଙ୍କି ଅଛି, ମାତ୍ର ତାହା ଜରାଜୀର୍ଣ୍ଣ ଅବସ୍ଥାରେ, ନଳକୂପ ଅଛି, କେଉଁଠି ପାଣି ବାହାରୁନି ତ କେଉଁଠି ଗୋଳିଆ ନାଲି ପାଣି ବାହାରୁଛି। ପଞ୍ଚାୟତର 13 ୱାର୍ଡ଼ରେ 50ରୁ ଅଧିକ ନଳକୂପ ଥିବାବେଳେ ପ୍ରାୟ 30 ନଳକୂପ ଅଚଳ ହୋଇପଡ଼ିଛି, ଯାହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପାଣି ଏପଟେ ଟୁଏଲ୍ ଗୁଡ଼ାରେ ତ ସମ୍ପୂର୍ଣ୍ଣ ଇଏ ବାହାରୁ ନାହିଁ ପାଣି, ଆଉ ବାକି ରହିଲା ଯେଉଁ ମିନିରେ ଯାହା ଘରେ ବି ମିନି ରହୁଛି, ସମସ୍ତେ ତ ମିନିର ସମ୍ଭବ ନୁହେଁ, ତେଣୁ ଯେ ଧନୀ ଲୋକମାନେ ତାଙ୍କର ମିନି ଅଛି, ତାଙ୍କ ଘରକୁ ଯାଇକି ଦିଓଳି ପାଣି ନେଇକି ଆସୁଛୁ। କନେକ୍ସନ୍ ଇଏ ତ ସବୁ ଟାଙ୍କି ହେଇଛି କିନ୍ତୁ ପାଣି ଆସୁନାହିଁ। ଇଏ ହେଇଗଲାନି ଆମେ ଆଜିକି 4-5 ମାସ ହେଇଗଲାଣି, ପାଣି 4-5 ଟ୍ୟୁବୱେଲରୁ ପାଣି ବାହାରୁ ନାହିଁ, ପିଇବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି ଲୋକମାନେ। ଏଟା ଜାନୁଆରୀ ମାସଠୁ ବାହାରୁ ନାହିଁ, ସରପଞ୍ଚକୁ ଡାକିକି କହିଥିଲେ, ଆଉ ଏଇଠି ଯିଏ ଆମର ସାରାନ୍ତି ଯିଏ ଆସିକି ଯିଏ ବ୍ଲକରୁ ଆସି ସାରାନ୍ତି, ତାଙ୍କୁ ଥରେ କହିଥିଲେ, ସେମାନେ କହୁଛନ୍ତି ମାସେ ଭିତରେ ହେଇଯିବ, କରିନାହାନ୍ତି। ପାନୀୟ ଜଳ ସମସ୍ୟା ଉତ୍କଟ ହେବାରେ ଲାଗିଥିବା ବେଳେ ଘରେ ଘରେ ପହଞ୍ଚିବ ସ୍ୱଚ୍ଛ ପାଣି ସରକାରଙ୍କ ନାରା ଏବେ ଲୋକ ଦେଖାଣିଆ ଭଳି ମନ ହୁଏ। ଜଳେଶ୍ୱରରୁ ଗୋପବନ୍ଧ ଦାସଙ୍କ ସହ ବାଙ୍କିରୁ କାହ୍ନୁଚରଣ ସାହୁ ଓ ନନ୍ଦପୁରରୁ ହରେଶ କୁମାର ଖିଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।